ବୁଲେଟ୍ରେ ବନ୍ଧା ଯାଇଛି ବିହନ ପୁଟୁଳା। ଏକାଧିକ ବିହନ ବ୍ୟାଗର ଭାର ବୋହି ଭାରତ ପରିକ୍ରମା କରୁଛନ୍ତି ତାମିଲନାଡୁର 30 ବର୍ଷର ଯୁବକ ସାଲାଇ ଅରୁଣ। ଅରୁଣ ଚାଷ କ୍ଷେତ ଓ ଗାଁମାନଙ୍କରୁ ଜାତି ଜାତିକା ଦେଶୀ ବିହନ ସଂଗ୍ରହ କରି ତାର ପ୍ରଚାର ପ୍ରସାର ପାଇଁ ଏଭଳି ଭ୍ରମଣରେ ବାହାରିଛନ୍ତି। ତାଙ୍କର ଏଭଳି ବିହନ ଯାତ୍ରା ଜୁଲାଇ 13 ଆରମ୍ଭ ହୋଇଛି। ଇତିମଧ୍ୟରେ ସେ କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ସେ ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କ ସହିତ ଦେଶୀ ବିହନର ଅଦଳ ବଦଳ କରିବା ସହିତ ପ୍ରାକୃତିକ କୃଷି ବାବଦରେ ଆଲୋଚନା କରୁଛନ୍ତି। ଅରୁଣ କହନ୍ତି, ଗୋଟିଏ ସମୟରେ ଆମର ପୂର୍ବପୁରୁଷ 2000 ପ୍ରକାର ଖାଦ୍ୟଶସ୍ୟ ଖାଇବାକୁ ପାଉଥିଲେ। ଏବେ ଦେଶର ଗ୍ରାମାଞ୍ଚଳରେ ଲୋକେ 20 ପ୍ରକାର ଖାଦ୍ୟଶସ୍ୟ ଖାଇବାକୁ ପାଉଥିବା ବେଳେ ନଗରାଞ୍ଚଳରେ ଏହା ମାତ୍ର 5 ପ୍ରକାରରେ ସୀମିତ ରହିଯାଇଛି। ଦେଶର ସମୃଦ୍ଧ ବିହନ ବିବିଧତାର ପ୍ରଚାର ପ୍ରସାର ପାଇଁ ତାମିଲନାଡୁର 200 ଚାଷୀ ଚାନ୍ଦା କରି ମୋତେ ବୁଲେଟ୍ କିଣି ଦେଇଛନ୍ତି ବୋଲି କହିଛନ୍ତି ଅରୁଣ। ମାଇ ବାଇକ୍ ମାଇ ପଇସା ଓନ୍ଲି 300। ଟୋଟାଲ 200 ପିପୁଲ ହେଲ୍ପ, ଫାର୍ମର୍ସ ଫ୍ରେଣ୍ଡସ୍, ତାମିଲନାଡୁ ଫ୍ରେଣ୍ଡସ୍ ହେଲ୍ପ। ଆଫ୍ଟର ଟ୍ରାଭେଲ ଷ୍ଟାର୍ଟ ତାମିଲନାଡୁ ଫ୍ରେଣ୍ଡସ୍ ଷ୍ଟାର୍ଟିଙ୍ଗ ମେନି ମୋର୍ କିଡ୍ସ ହେଲ୍ପ। ମାଇ 8th ଷ୍ଟାଣ୍ଡାର୍ଡ଼, ନେକ୍ସ୍ଟ ଗୋଇଙ୍ଗ 9th ଷ୍ଟାଣ୍ଡାର୍ଡ଼ ଆନଦର ସ୍କୁଲ। ଟିଚର୍ ଆସ୍କ ଆଲ୍ ଷ୍ଟୁଡ଼େଣ୍ଟ ନେକ୍ସ୍ଟ ଆମ୍ବିସନ୍ ୱାଟ୍ନ ଆଲ୍ ଆର୍ ପିପୁଲ ମାଇ ଫ୍ରେଣ୍ଡସ୍ ଏଲ୍ଲା ଓନ୍ ପିପୁଲ ଇଞ୍ଜିନିୟର, ଡାକ୍ଟର, ଆର୍ମି, ପୋଲିସ, ନର୍ସ, ମେନି ମୋର ଆସ୍କ। ବଟ୍ ଆଇ ଆସ୍କ ଆଲ୍ ମ୍ୟାନ୍କ ମିଦା ବୁଟ୍ ଫୁଡ୍ ସପ୍ଲାଇ ଫାର୍ମର୍ ମାଇ ଆମ୍ବିସନ୍ ଦଟ୍ ଟାଇମ୍ 9th ଆଇ ଆସ୍କ ଟିଚର। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହି ସିଡ୍ସ ଟ୍ରାଭେଲର ରାସ୍ତା କଡ଼ରେ ଖୋଲିଥିଲେ ତାଙ୍କ ବିହନ ଗଣ୍ଠିଲି। ଜହ୍ନି, କଖାରୁ, କାକୁଡ଼ି, କଲରା, ଭେଣ୍ଡି, ଝୁଡ଼ଙ୍ଗ ଓ ନାନା ଜାତିର ଦେଶୀ ବିହନଗୁଡ଼ିକୁ ଦେଖାଇ ସେ ଏଗୁଡ଼ିକର ଉପକାରିତା ବଖାଣିଥିଲେ। ଅରୁଣ ବିଗତ 5 ମାସ ମଧ୍ୟରେ 5ଟି ରାଜ୍ୟର ଚାଷୀମାନଙ୍କଠାରୁ ସଂଗୃହୀତ ବିହନ ଓ ସେଗୁଡ଼ିକର ଜ୍ଞାନ ଦେଶବ୍ୟାପୀ ପ୍ରଚାର କରୁଛନ୍ତି ବୋଲି ତାଙ୍କୁ ସ୍ୱାଗତ କରି କହିଛନ୍ତି NCNF ରାଜ୍ୟ ସଞ୍ଚାଳକ ମହମ୍ମଦ ଇମ୍ରାନ ଅଲ୍ଲୀ। ଇମ୍ରାନ କହିଛନ୍ତି, ସ୍ୱାସ୍ଥ୍ୟ ଓ ପରିବେଶ ପ୍ରସଙ୍ଗ ଆମ ନିକଟରେ ଆହ୍ୱାନ ହୋଇ ଛିଡ଼ା ହୋଇଥିବା ବେଳେ ପ୍ରାକୃତିକ କୃଷି ଓ ଦେଶୀ ବିହନକୁ ନେଇ ଅରୁଣଙ୍କ ପ୍ରୟାସ ସ୍ୱାଗତଯୋଗ୍ୟ। ବିହନ ସାର୍ବଭୌମତ୍ୱ ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିବା ସେ କହିଥିଲେ। ସବୁ ହାଇବ୍ରିଡ୍ ଆମେ ଆପଣେଇଲୁ, ସମସ୍ତେ ଆମେ କେମିକାଲ ଫର୍ଟିଲାଇଜର ବ୍ୟବହାର କଲୁ ଚାଷରେ, ଫଳରେ କ'ଣ ହେଲା, ଆଜି କ୍ୟାନ୍ସର ବଢ଼ିଲା, ମଧୁମେହ ରୋଗଠୁ ନେଇକି ବିଭିନ୍ନ ପ୍ରକାର ଦୂରା ରୋଗ ଆମକୁ ଗ୍ରାସ କଲା। ୟାର କ୍ଲାଇମେଟ୍ ଉପରେ ମଧ୍ୟ ବହୁତ କୁପ୍ରଭାବ ପଡ଼ିଲା, ସେଇ କେମିକାଲ ଫର୍ଟିଲାଇଜର୍ସକୁ ନେଇକି ଅନେକ ପକ୍ଷୀମାନଙ୍କର ବି ମୃତାହତ ହେଲା। ଆମର ସଏଲ ହେଲ୍ଥ, ଯାହାକୁ କୁହାଯାଏ ମାଟିର ଯେଉଁ ସ୍ୱାସ୍ଥ୍ୟ, ତାହା ବିଗିଡ଼ିଗଲା। ଆଜି ପରିବେଶ ଆମ ପାଇଁ ଗୋଟେ ବହୁତ ଆହ୍ୱାନ ହେଇକି ଠିଆ ହେଇଛି। ତେଣୁ ଏ ଦିନରେ ସାରା ଦୁନିଆରେ ବର୍ତ୍ତମାନ ଆହ୍ୱାନ ଆସିଛି କି ପାରମ୍ପରିକ ପଦ୍ଧତିରେ ବା ନେଚୁରାଲ ଫାର୍ମିଂ କରିବାର ଆବଶ୍ୟକତା ବଢ଼ିଛି। ସେଇ ବାର୍ତ୍ତାଟା ଅରୁଣ ବାଣ୍ଟୁଛନ୍ତି ଏବଂ ଆମେ ମଧ୍ୟ ସାରା ଓଡ଼ିଶାରେ, ଭାରତରେ ଆମେ ମଧ୍ୟ ଏ ବିଷୟରେ ଆଲୋଚନା କରୁଛୁ ଏବଂ ଅନୁରୋଧ କରୁଛୁ। ଆଜିର ଯୁବପିଢ଼ି ନିଜର ସ୍ୱାର୍ଥ ପାଇଁ ପ୍ରତିଟି ମୁହୂର୍ତ୍ତକୁ ଉପଯୋଗ କରୁଥିବା ବେଳେ ଅରୁଣ ଦେଶ ତଥା ବିଶ୍ୱର ମଙ୍ଗଳ ପାଇଁ ନିଜ ଜୀବନରୁ ଦେଉଛନ୍ତି ବେଶ କିଛି ମୂଲ୍ୟବାନ ବର୍ଷ ଓ ଅନୁଭବ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।